ଆପଣ ଦେଖୁଛନ୍ତି ଆମ ଟିଭି ଖବର ସମୟ। ସ୍ୱାଗତ କରୁଛି ଖବର ସମୟକୁ। କଟକ ସ୍ଥିତ ସାରଳା ଭବନରେ ଚନ୍ଦ୍ରିକା ସାହିତ୍ୟ ଏକାଡେମୀର ରୌପ୍ୟ ଜୟନ୍ତୀ ସମାରୋହ ଅନୁଷ୍ଠାନର ସଭାପତି ଇଞ୍ଜିନିୟର ବିଚିତ୍ରାନନ୍ଦ ମୁନିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଅଛି। କଟକ ସ୍ଥିତ ସାରଳା ଭବନରେ ଚନ୍ଦ୍ରିକା ସାହିତ୍ୟ ଏକାଡେମୀର ରୌପ୍ୟ ଜୟନ୍ତୀ ସମାରୋହ ଅନୁଷ୍ଠାନର ସଭାପତି ଇଞ୍ଜିନିୟର ବିଚିତ୍ରାନନ୍ଦ ମୁନିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଅଛି। ଚୌଦ୍ୱାର କଟକର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ଏହି ସମାରୋହକୁ ପ୍ରଦୀପ ପଞ୍ଜଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅନ୍ୟତମ ସମ୍ମାନୀୟ ଅତିଥି ଡକ୍ଟର ନୀଳାଦ୍ରିନାଥ ଜଗଦେବ ସାମ୍ବାଦିକ ଶ୍ରୀମତୀ ଜୟଲକ୍ଷ୍ମୀ ସେଠି ଧନ୍ୟବାଦ ଦେଇଥିଲେ। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।